ଧନଟା ଏଇଟା ସୁନା ଧନଟା ଧନ ଖେଳି କରିବୁ ଧନ ଖେଳି କରିବୁ ହେଇଠି ନେ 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 ଚିପନି ଛାଡ଼େ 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 ତୁ କ'ଣ ସିଆଡ଼େ ମୁଣ୍ଡୁଛୁ ସିଆଡ଼େ କ'ଣ ମୁଣ୍ଡୁଛୁ ନେ ନେ ଖେଳିବୁ ଧର ପାଟିକୁ ନେଲେ ଦେବୁ ପାଟିକୁ ନେଲେ ଦେବୁ ଧରିକି ଦେଖେ ତାକୁ ଗେଲ କରେ ଗେଲ କଲେ ଗେଲୁ କଲି ପାଟିକୁ ନାହିଁ ବଦମାସ ଗାଳି କଲେ ହସୁଛୁ ଦୁଷ୍ଟ କ'ଣ ଉଠି ଆସୁଛୁ କୁଆଡ଼େ ଯିବୁ ଓ ଗୋପଧନ ସୁନା ଧନ ଛାଡ଼େ ସବୁ ପାଟିରେ ବସେଇଲା ଏଇଟା ଦୁଷ୍ଟଟା ଏଇଟା ଦୁଷ୍ଟଟା ଏଇଟା ଗଜଲ ହେଉଛି ଖାଲି ଦୁଷ୍ଟ ଗଜଲ ହେଉଛି ଧନ ମାନ ଖାଇବୁ ଧନ ମାନ ଖାଇବୁ ମୋ ଧନଟା ଛୁଟି ଗଲାଣି ମୋ ଧନର ଦେହ ଖରାପ ହେଇଯାଉଛି ମୋ ଧନର ଥଣ୍ଡା ହେଇକି ଦେହ ଖରାପ ହେଇଯାଉଛି ଧନ ତୁ ସିଆଡ଼େ କାହିଁ ଯାଉଛୁ ତୋତେ କିଏ ଡାକୁଛି କିଏ ଡାକୁଛି ଟାଟା କରିଦେବୁ ଟାଟା ହାଇ ସାଙ୍ଗମାନେ ହାଇ ଟାଟା ଥ୍ୟାଙ୍କ ୟୁ ଦେଇଦେଲୁ ବାଏ କରିଦେ କାଲି ଦେଖାବା ପୁଣି ଦେଖାବା ଗୋଟେ ଭିଡ଼ିଓରେ ଟାଟା ରହୁଛି ବାଏ